କିଛିଟା ସାହାଯ୍ୟ କରୁଛୁ ଆସି ଆମେ ଗ୍ରାମବାସୀ ଆଉ ଆଉ ଏ ଯେଉଁ ଘାଟି ରାସ୍ତାରେ ଲୋକଙ୍କ ଗାଡ଼ି ଘୋଡ଼ା ପାଇଁ କିଛିଟା ଭୁଶୁଳି ତ ଯାଇଛନ୍ତି, ଦେଖିଲୁ କିଛିଟା ଦେଖିବା ପାଇଁ ଆସିଥିଲୁ, ଦେଖିଦେଲୁ ଡାଳପତ୍ର ଗଣ୍ଡେ ରଖିଦେଲେ ଲୋକ ସାହାଯ୍ୟ, ଗାଡ଼ି ଘୋଡ଼ା ଟିକେ ଅସୁବିଧା ଚଲେଇବାର ଟିକେ ସୁବିଧା ପାଇବେ ବୋଲି ଆଉ। ଏଇଟା ସୋରଡ଼ା ଆଉ ଦାରିଙ୍ଗବାଡ଼ିର ମୁଖ୍ୟ ରାସ୍ତା, ଆଉ ଏଇଠି ନିତିଦିନ ବସ୍ ବହୁତ ଯିବା ଆସିବା କରେ, ଯାତ୍ରୀବାହୀ ବସ୍ ପ୍ଲସ୍ ମାଲବାହୀ ବସ୍ ଗାଡ଼ି ସବୁ ଯିବା ଆସିବା କରନ୍ତି। ଆଉ 5 ବର୍ଷ ତଳେ ହେଲେ ଭୂଖଳନ ହୋଇଥିଲା, ଉପରେ ବନା ହୋଇଥିଲା, ଏବେ ମରାମତି କରାହୋଇଥିଲା, ଆଉ ଏବେ ଭୂଖଳନ ଯୋଗୁଁ ଆମର ଏ ରାସ୍ତା ପୁରା ବେକାର ହୋଇଯାଇ ଡ୍ୟାମେଜ୍ ହୋଇଯାଇଛି, ଆଉ ବହୁତ ଅସୁବିଧା ହେଉଛନ୍ତି ଲୋକମାନେ। ଏହାର ଜଲ୍ଦି ମରାମତି କଲେ ସରକାର ବହୁତ ଉପକୃତ ହୋଇଥାନ୍ତେ ଲୋକମାନେ। ପ୍ରକୃତରେ ଆମେ ଦେଖୁଛୁ ରାସ୍ତାଟି ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି, ବର୍ଷା ଯୋଗୁଁ ପାଣି ଯାଇକି ରାସ୍ତାଟା ପୁରା ନଷ୍ଟ ହୋଇଯାଇଛି। ତ ଆମେ NH ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ବହୁତ ଜଲ୍ଦି ଏହାର ତୁରନ୍ତ ମରାମତି କରନ୍ତୁ, ଯାହାଫଳରେ କି ଆମ ଅଞ୍ଚଳର ଲୋକମାନେ ଯେଉଁମାନେ ବରହମପୁର ହଉ କି ଯେଉଁମାନେ ସବୁ ମେଡ଼ିକାଲ କାମରେ କି ଅନ୍ୟ କାମରେ ଯାଉଛନ୍ତି, ସେଗୁଡ଼ା ଜଲ୍ଦି ସୁବିଧା କରାଇପାରିବେ।